ଯକ୍ଷ୍ମା ରୋଗ ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି ଆଜି ସାରା ଓଡ଼ିଶା ପ୍ରଦେଶର 15ଟା ଜିଲ୍ଲାକେ ଆମେ ବାଛିଛୁ। ଆଉ ଆଜି ରାଜ୍ୟସ୍ତରୀୟ ଏଇ ଯକ୍ଷ୍ମା ରୋଗକେ ନିୟନ୍ତ୍ରଣ କରବାର ଯେନ୍ କାର୍ଯ୍ୟକ୍ରମକେ ଲଞ୍ଚିଂ କରାଗଲା, ଲୋକାର୍ପଣ କରାଗଲା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2025 ସୁଦ୍ଧା ଭାରତବର୍ଷକୁ ଯକ୍ଷ୍ମା ମୁକ୍ତ, ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶା ପ୍ରଦେଶର 15ଟା ଜିଲ୍ଲାକୁ ନେଇଛୁ। ଆଗରୁ ଯକ୍ଷ୍ମା ରୋଗ ପାଇଁ ବିସିଜି ଟୀକା ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଉଥିଲା। ଏବେ 18 ବର୍ଷରୁ 60 ବର୍ଷର ବ୍ୟକ୍ତି ବିଶେଷକୁ ସମସ୍ତଙ୍କୁ ଏ ଟୀକା ଦିଆଯାଇ ପାରିବ। ଆଜି ମଧ୍ୟ ଆପଣମାନେ ଦେଖିଥିବେ, ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ବିସିଜି ଟୀକା ମାଧ୍ୟମରେ ଆମେ ଯକ୍ଷ୍ମା ରୋଗ ନିୟନ୍ତ୍ରଣ ପାଇଁ ଦିଆହେଇଛି। ଆଉ ଏଇ ଯୋଉ 15ଟା ଜିଲ୍ଲାରେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ଜିଲ୍ଲା ଗୁଡ଼ିକ ହେଲା ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼ ଆଉ ସୁନ୍ଦରଗଡ଼। ତ ମୁଁ ଏ ଅବସରରେ ଆଜି ଉପସ୍ଥିତ ଥିବା ମୋର ଅତି ପ୍ରିୟ, ଯେଉଁମାନେ କି ସ୍ୱାସ୍ଥ୍ୟ ସେବାକୁ ଗାଁକୁ ପହଞ୍ଚେଇବେ, ତାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସମସ୍ତ ଆଶା ଦିଦି, ପାରାମେଡିକାଲ ଷ୍ଟାଫ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ସମ୍ମାନିତ ମଞ୍ଚ, ମୋର ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଆମେ ସମସ୍ତେ ମିଳିମିଶି ଆଜିର ଦିନରେ ସଂକଳ୍ପ ନେବା ଯେ 2025 ସୁଦ୍ଧା ଓଡ଼ିଶା ପ୍ରଦେଶରୁ ଏବଂ ପୁରା ଭାରତବର୍ଷରୁ ଯକ୍ଷ୍ମା ରୋଗର ମୂଳୋତ୍ପାଟନ ପାଇଁ ଆଜିର ସଂକଳ୍ପ ନେବା, ଏଟା ମୋର ଆଶା ଏବଂ ବିଶ୍ୱାସ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର।